ପିଲାମାନେ ଆମ ଓଡ଼ିଆ ବାଲା ୟୁଟ୍ୟୁବ୍ ଚ୍ୟାନେଲ୍‌କୁ ଦେଖ ପିଲାମାନେ ତୁମମାନଙ୍କର କ'ଣ ନା ଯୋଉଟା ଦେଖ ଆମର ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ଶିକ୍ଷିତ ପୋର୍ଟାଲ୍ ହେଲା କି ପୋର୍ଟାଲ୍ କ'ଣଟା ନା ଏଇଟା ଦେଖ ଏଇଟା ଶିକ୍ଷକ ଲଗଇନ୍ ଆଉ ଏଇଟା ଆମ ଛାତ୍ରଛାତ୍ରୀ ଲଗଇନ୍ ଶିକ୍ଷକଙ୍କ ପାଇଁ ଦେଖ ହୋମ୍ ପେଜ୍‌ରେ ଟିଚର୍ ଲଗଇନ୍ ଆଉ ୟୁଜର୍ ଆଇଡି ଆଉ ସହ କ'ଣ ଦେଖାଇ ଦେଖ ୟୁଜର୍ ଆଇଡି ଫୋନ୍ ନମ୍ବର ସାମ୍ ସହ ସମ୍ବନ୍ଧିତ ଓଟିପି ମୋବାଇଲ୍ ନମ୍ବର ଦ୍ୱାରା ଯେଉଁ ଆମର ଆଧାରିତ କରିପାରିବେ କିନ୍ତୁ ଆମେ କ'ଣ ଆମେ ତ ଟିଚରଙ୍କର ବି ଦେଖିବାନି ଆମେ ଷ୍ଟୁଡେଣ୍ଟଙ୍କର ଦେଖିବା ଷ୍ଟୁଡେଣ୍ଟ ଲାଗି କ'ଣ ନା ହୋମ୍ ପେଜ୍‌ରେ ଥିବା ଏଇଟା କ'ଣ ଶିଖରେ ହେଲା ଏଇଟା ମୁଁ ତୁମକୁ ସବୁ କିଛି ଅପଡ଼େଟ୍ କହିବି ହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ ଏ ଭିଡ଼ିଓରେ ଗୋଟେ ଭିଡ଼ିଓରେ ତୁମେ କିପରି ଲଗ୍ଇନ୍ କରିବ କ'ଣ କେମିତି କରିବ ପୁରା ଟୋଟାଲ୍ ଏଇ ଭିଡ଼ିଓ ଡିଟେଲ୍ସଟା ଅଛି ଏ ଯେଉଁ ତୁମେ ଦେଖୁଛ ଏଇଟା କ'ଣ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କ'ଣ ଶିଖ ହେଲା ଶିକ୍ଷାଜ୍ୟୋତି ଓଡ଼ିଶା ଯେଉଁ ଅଡ଼ିନ୍ ହେଲା ହୋମ୍ ପେଜ୍‌ରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଥିବ ୟୁଜର୍ ସାମ୍ ସିଏ ବାରକୋର୍ ପାସୱାର୍ଡ଼ ମୁଁ ଏରା ସବୁ ତୁମକୁ ଦେଖେଇବି ଯଦି ତୁମର ନାହିଁ ବି କ'ଣ କରିବ ସେଟା ବି ଲାଷ୍ଟକୁ କହିବି ସେଥିଲାଗି ଭିଡ଼ିଓକୁ ସେ ଯାଏଁ ଦେଖ ଶିକ୍ଷାଜ୍ୟୋତି କହିଛି ଏଇଟା ଆମେ ଗୁଗଲରେ ଯାଇକିନା କ'ଣ ନା ଶିକ୍ଷାଜ୍ୟୋତି ସର୍ଚ୍ଚ କରିବା ହେଲା ଚାଲ ଏଇଟା ଆମେ ସାମ୍ସରେ ଏଇଟା ଦେଖାଉଥିଲେ ହେଲା ଦେଖ ହେଲା ନା ଏଇ ଯେଉଁ ଶିକ୍ଷାଜ୍ୟୋତି ଓଡ଼ିଶା gov.in ଲଗ୍ଇନ୍ ଆରି ଉପରେ ତୁମମାନେ ପିଲାମାନେ କ୍ଲିକ୍ କରିବ ହେଲା ଆରି ଉପରେ କ୍ଲିକ୍ କରିଦେବ କ୍ଲିକ୍ କର କ୍ଲିକ୍ କରିସାରିଲା ପରେ ଦେଖ ପିଲାମାନେ ତୁମ ଏମିତି ଗୋଟେ ପୋର୍ଟାଲ୍ ଆସିବ ଏଇଟା ଏ ଯେଉଁ ଫାର୍ଷ୍ଟଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଆରି ଉପରେ ପିଲାମାନେ କ୍ଲିକ୍ କରିବ ଦେଖ ଏମିତି ଶିକ୍ଷାଜ୍ୟୋତି ଏମିତି ଆସିବ ହେଲା ଶିକ୍ଷାଜ୍ୟୋତି ଏମିତି ତୁମ ଆଗରେ କିଛି ଇଣ୍ଟରଫେସ୍ ଆସିବ 5 ମିନିଟ୍ ଖଣ୍ଡେ ୱେଟ୍ କରିବ କିନ୍ତୁ ମୁଁ ତୁମକୁ 2 ମିନିଟ୍ କରୁଛି ରୁହ ଦେଖ ପିଲାମାନେ ଶିକ୍ଷାଜ୍ୟୋତି ଖୋଲି ସାରିଲା ପରେ ତୁମର କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ ହେଲା ତୁମମାନେ ଦେଖ ତଳକୁ ଆସିବ ଏଠି ହାୟର ଏଜୁକେସନ୍ ଲେଖା ହେଇଛି ତାପରେ ଦେଖ ଏଇଠି ତଳକୁ ଆସି ସାରିଲା ପରେ ହେଲା ଟିକେ ଯିବ ହେଲା ଟିକେ ଆଉ ଟିକେ ତଳକୁ ଯିବ ଦେଖ ଆଉ ଟିକେ ଦେଖ ଏଇଠି ଦେଖ ଯେ ଦେଖ ଡାଇରେକ୍ଟ କର୍ଣ୍ଣର ମାନେ ଯେ ଡାଇରେକ୍ଟ ସେ କରିବ ଯେ HSC କର୍ଣ୍ଣର୍ସ ଆମ କଲେଜ ଯେଉଁଟା କରିବ ଟିଚର୍ସ କର୍ଣ୍ଣର୍ସ ଯେ କଲେଜ ଯେଉଁଟା ଖୋଲିକି ତୁମକୁ ଦେଖେଇବ ଏଇଟା ହେଲା ଷ୍ଟୁଡେଣ୍ଟ କଲର୍ସ ଯେଉଁ କର୍ଣ୍ଣର ହେଲା ତୁମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ତୁମମାନେ ଯେଉଁ କରିବ ଦେଖ ପିଲାମାନେ 4ଟା ଅପସନ୍ ଅଛି ଯେ ଡାଇରେକ୍ଟର ଯିଏ ଆସି ଲଗ୍ଇନ୍ କରିବ ପ୍ରଥମେ ତାକୁ ଏଠି କରିବାକୁ ପଡ଼ିବ ଯିଏ କଲେଜ ହିସାବରେ ଯେ ଲଗ୍ଇନ୍ କରିବ ତାକୁ ଏଠି କରିବାକୁ ପଡ଼ିବ ଆଉ ଯେଉଁଟା ଟିଚର ହିସାବରେ ଯେ କରିବେ ତାଙ୍କୁ ଏଠି କରିବାକୁ ପଡ଼ିବ ଆଉ ଷ୍ଟୁଡେଣ୍ଟ ହିସାବମାନଙ୍କର ଏଇଠି କରିବାକୁ ପଡ଼ିବ ହେଲା ଦେଖ ତୁମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଏଇଠି ଏଇଟା ଦେଖାଯାଉଛି ଆର ଉପରେ ପିଲାମାନେ କ୍ଲିକ୍ କରିଦେବ ଦେଖ କ୍ଲିକ୍ କରିସାରିଲା ପରେ ଟିଚର୍ସ HSC ଏଇଟା ଯେଉଁ ଡାଇରେକ୍ଟ ଏଇଟା ସବୁ ଦେଖେଇଲା ଆମ ଷ୍ଟୁଡେଣ୍ଟ ଯେହେତୁ ତୁମମାନେ ଷ୍ଟୁଡେଣ୍ଟରେ ଏଇଟା ଦେଖ ତୁମର ୟୁଜର୍ ନେମ୍ ପାସୱାର୍ଡ଼ ଆଉ କ୍ୟାପସନ୍ ସେଠି କ'ଣ ଦେଇଥିଲା ମନେ ପକାଅ ୟୁଜର୍ ନେମ୍ରେ ତୁମ ନାଁ ଲେଖିବନି ତୁମ ନାଁ ଲେଖିବ ହିଁ ନାହିଁ ସେଠି ଗୋଟେ ତୁମେ ଯେତେବେଳେ +2ରେ ଫାଷ୍ଟ ଇୟର୍ ପିଲାଙ୍କର ତ ବାରକୋଡ଼୍ ଥିବ ଯେତେବେଳେ ଗୋଟେ CF ମନେ ଅଛି ଯେତେବେଳେ ନହେଲେ CF କଥା ଛାଡ଼ ଇଣ୍ଟିମେସନ୍ ଲେଟର୍ଟା ନିହାତି ତୁମର ମନ ଥିବ ତାର ଡାହାଣ ପଟେ ଗୋଟେ ବାରକୋଡ଼୍ ଥିବ ସେଇଟା ପକାଇବାକୁ ପଡ଼େ ହେଲା ବାରକୋଡ଼୍ଟା ପକାଇବା ପରେ ଇଣ୍ଟିମେସନ୍ ଲେଟର୍ ତ ନ ଦେଇଥିଲେ ତୁମେ ଆଡ଼ମିସନ୍ କରିଥାନ୍ତ କେମିତି କଲେଜରେ ତାହେଲେ ତୁମର ଗୋଟେ ଇଣ୍ଟିମେସନ୍ ଲେଟର୍ ଫାଷ୍ଟ ଇୟର୍ ପିଲାଙ୍କର ଇଜି ତାଙ୍କର କିଛି କରିବାକୁ ନାହିଁ ଏଥର ଯେଉଁ ଇଣ୍ଟିମେସନ୍ ଲେଟର୍ ଯେଉଁ କଲେଜରେ ଆଡ଼ମିସନ୍ କରୁଛନ୍ତି ସେଇ ଇଣ୍ଟିମେସନ୍ ଲେଟର୍ରେ କରିଦେବେ ଆମ ଯେଉଁ ସେକେଣ୍ଡ ଇୟର୍ ପିଲାଙ୍କ ରହିଲା ସେକେଣ୍ଡ ଇୟର୍ ପିଲାଙ୍କର ନା ତାଙ୍କର ବି ସେଇ ସିଷ୍ଟମ୍ଟା ରହିଲା ମୁଁ ଗୋଟେ ସେକେଣ୍ଡ ଇୟର୍ ପିଲାର ସବୁ କିଛି ଦେଖାଉଛି କରିକି ତୁମେମାନେ ଦେଖ ଆଉ ଜାଣିପାରିବ ହେଲା ଦେଖ ପିଲାମାନେ ଏଇଟା ହେଲା ଇଣ୍ଟିମେସନ୍ ଲେଟର୍ ହେଲା ଇଣ୍ଟିମେସନ୍ ପ୍ରୋଫେସନାଲ୍ ଲେଟର୍ଟା ଏଇଠି ଦେଖ ଏଇଠି ତୁମମାନଙ୍କ ନାଁ ଲେଖା ହେଇଥିଲା ମନେ ଅଛି ଏଇଠି ତୁମମାନଙ୍କ ନାଁ ଲେଖା ହେଇଥିବ ଏଇଟା କେଉଁଟା ପିଲାଙ୍କର ଆସିଛି ନା ଏଇଟା ସେକେଣ୍ଡ ଇୟର୍ ପିଲାଙ୍କର ଆସିଛି ଯେଉଁମାନଙ୍କର ଆଗ ବର୍ଷ ହେଇଥିଲା ଫାଷ୍ଟ ଇୟର୍ ପିଲାଙ୍କର ବି ଏମିତି ତୁମ ଇଣ୍ଟିମେସନ୍ ଏଇଠି ଗୋଟେ ତୁମର ବାରକୋଡ଼୍ ଥିବ ଏଇଟାକୁ ହିଁ କହୁଛନ୍ତି ସେଇ ବାରକୋଡ଼୍ ନମ୍ବର ହେଲା ଏଇଟାକୁ ମୁଁ କାହିଁକିନା ହାଇଲାଇଟ୍ କରୁଛି ନା କିଛି ଯେତିକି ତାର କରିବାରେ ଦେଖେଇବା କଥା ମୁଁ ଦେଖେଇଛି କାହିଁକିନା କିଛି ତାର ବି କିଛି ଆଇଡେଣ୍ଟିଫିକେସନ୍ ଅଛି ସେ ଯେହେତୁ ମନା କରୁଛି ମୁଁ ଦେଖେଇ ପାରିନାହିଁ ତାର ଏତିକି ହେଲା ଏଇଟା ହେଲା ବାରକୋଡ଼୍ ତୁମକୁ ପିଲାମାନେ କ'ଣ କରିବେ ନା ତୁମର ବାରକୋଡ଼୍ଟା ତୁମକୁ ଏଇଠୁ ପାଇବାର ଅଛି ମୁଁ କିଛିଟା ଲୁଚେଇଛି ଦେଖ ଯେମିତି 2 3 ଦିଆହେଲା ତୁମକୁ ସେଥିରୁ ସାଇନ୍ସ ଆର୍ଟ୍ସ ସେଥିରୁ ତୁମ ପିଲାମାନେ ସବୁକିଛି ଜଣାପଡ଼ିଯିବ କେଉଁଥିରେ ନା ସାମ୍ସ ଯେତେବେଳେ ଲଗ୍ଇନ୍ ଯେତେବେଳେ ଶିକ୍ଷାଜ୍ୟୋତିରେ ଲଗ୍ଇନ୍ କରିବ ହେଲା ତୁମକୁ ପାସୱାର୍ଡ଼ ବି ସେ କହିଛି ପ୍ରଥମେ ଆସ ତୁମକୁ ଶିକ୍ଷାଜ୍ୟୋତିରେ ଲଗ୍ଇନ୍ କରି ଦେଖାଉଛି ଏଇଟା ହେଲା ଏତିକି ଖାଲି ଜଣେଇଲା ଏଇଟା ହେଲା ଇଣ୍ଟିମେସନ୍ ଲେଟର୍ ଏଇଟା ହେଲା କ'ଣ ଆମର ବାରକୋଡ଼୍ ଯଦି ଯାହା ପାଖରେ ନାହିଁ ତାର ବି ଗୋଟେ ଭିଡ଼ିଓ ସଲ୍ୟୁସନ୍ ମୁଁ ଆଣିବି ଯାହାର ନାହିଁ ହେଲା ଯାହା ପାଖରେ ନାହିଁ ସିଏ କ'ଣ କରିବ କେମିତି କରିବ ସେଟାର ଯାହା ବାରକୋଡ଼୍ ହଜିଯାଇଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବ ମୁଁ ତାର ଏଇ ଭିଡ଼ିଓରେ କହିବି ଯଦି ନହେଲା ଆଉ ଗୋଟେ ଭିଡ଼ିଓ ବନେଇକି ନିହାତି କହିବାକୁ ଚେଷ୍ଟା କରିବି ଏଇଠି ଦେଖ କଂଗ୍ରାଚୁଲେସନ୍ କହିଥିଲା ତୁମର ଏଇ ଯେଉଁ କଲେଜ ହେଇଥିଲା ଯେଉଁ କଲେଜରେ ହେଇଥିଲା ନା ନାଁଟା ଦେଖିବ ସୁରଜ କୁମାର ସବୁ ଡିଟେଲ୍ସ ଥିଲା
ପିଲାମାନେ ଯୋଉଥିରେ ସିଲେକ୍ସନ୍ ହେଇଥିଲା ତାର ଫେଜ୍ 3ରେ ହେଇଥିଲା। ଦେଖ ଯୋଉଥିରେ ତୁମର ସିଲେକ୍ସନ୍ ହେଇଛି ସେମିତି ହେବନି, ଯୋଉଥିରେ ତୁମେ ଆଡ଼ମିସନ୍ କରିଛ ଯେଉଁ ସିଲେକ୍ସନ୍ ନେଇକି ସେଇଟା ତୁମକୁ ଦେବାକୁ ପଡ଼ିବ। ସେଇ ବାରକୋଡ଼ଟା ଦେଇକି ତାହେଲେ ମୁଁ ତୁମକୁ ଦେଖେଇ ଦେଉଛି କ'ଣ କ'ଣ ହେଇଥିଲା। ଦେଖ ଆର ସାଇନ୍ସ ଥିଲା, ତାର କେଉଁ କଲେଜ ମାର୍ସେ ହାୟର ସେକେଣ୍ଡାରୀ କଲେଜ ସ୍କୁଲ୍ ହେଇଥିଲା। ତାହେଲେ ଦେଖିବା ଚାଲ ସେଇଟା କେମିତି କ'ଣ ହେଇଥିଲା, ଚାଲ ଦେଖିବା। ଦେଖ ପିଲାମାନେ ତୁମେ ଏଇଠି ବାରକୋଡ଼ ପକେଇବ, ତୁମ ପାସୱାର୍ଡ଼ଟା ଜାଣିଥିବ, ସେଥିରେ ପାସୱାର୍ଡ଼ କ'ଣ କରିଥିଲା 1 2 3 4 5 6 ହେଲା, ସେଥିରେ ଆମକୁ ଜଣେଇ ଦେଇଥିଲା ଫାଷ୍ଟ ଯେଉଁଟା ମୁଁ କହିଥିଲି। ତାପରେ ଏଠି ତୁମର କ'ଣ କ୍ୟାପସନ୍ଟା ପକେଇଦେଲ ହେଲା, ଏଇ ଯେଉଁ କ୍ୟାପସନ୍ଟା ଏଇଠି ପକେଇଦେବ। ତାପରେ କ'ଣ ନା ଲଗ୍ଇନ୍ ମାରିବ, ଲଗ୍ଇନ୍ ମାର। ତାପରେ ତୁମକୁ କହୁଛି ଦେଖ, ଦେଖ ପିଲାମାନେ ଲଗ୍ଇନ୍ କରିସାରିଲା ପରେ ତୁମକୁ କ'ଣ ନା ଏମିତି ସରି ଟିକେ ଦେଖ, ତୁମକୁ ଲଗ୍ଇନ୍ କରିସାରିଲା ପରେ କ'ଣ ନା ତୁମକୁ ଏମିତି ଗୋଟେ ଆସୁଛି ନ୍ୟୁ ପାସୱାର୍ଡ଼ ଆଉ କଣ୍ଟ୍ରୋଲ ନା କ'ଣ ନା ତୁମକୁ ପାସୱାର୍ଡ଼ଟା ଚେଞ୍ଜ କରିବାକୁ ଆସିବ। ତୁମର କ'ଣ ଏଇଠି ଦେଖ ମୋର ସେକେଣ୍ଡଟା ଚାଲିଛି, ମୋତେ ଏତିକି ସମୟ ଭିତରେ କରିବାକୁ ପଡ଼ିବ ହେଲା, ମୁଁ ଟିକେ ଶୀଘ୍ର କରୁଛି ରୁହ ହେଲା। ଦେଖ ପିଲାମାନେ ମୁଁ ମୋର ଯେଉଁଟା ଇଏରେ ଚେଞ୍ଜ କରିଦେବି, ଏଇଟା ପୁଣି ଚେଞ୍ଜ ଉପରେ ମାରିଦେବି ହେଲା। ଦେଖ ମୋ ପାସୱାର୍ଡ଼ ଦେଇ ସାରିଲା ପରେ ତୁମର ପାସୱାର୍ଡ଼ ଚେଞ୍ଜ ହେଇଛି, ସକ୍ସେସଫୁଲି ହେଇଗଲା ହେଲା। ଦେଖ ସକ୍ସେସଫୁଲ୍ ହେଇଗଲା, ତୁମେ ଏଇଠି ଓକେ ମାରିଦେବ। ଓକେ ମାରିଦେଲ, ତୁମର କିଛି ଏମିତି ଇଣ୍ଟରଫେସ୍ ଆସିଲା। ସୁରଜ କୁମାର ରାଉତ ମାର୍ସାଇ ହାୟର ସେକେଣ୍ଡାରୀ ସ୍କୁଲ, ତାର ଯେଉଁ ସ୍କୁଲ ଥିଲା ତାର ବୁକ୍ ମାର୍କड, ତାର ଆନ୍ସର କୋଶ୍ଚିନ୍ ୟୁଜର ଆନୁଆଲ ଏଗୁଡ଼ା ସବୁ ତାର ପିଲାମାନେ ଆସିଗଲା ହେଲା। ତାର MIL ଓଡ଼ିଆ, ଇନଭଲ୍ଭ ଏଜୁକେସନ୍, ଇଂଲିଶ, ବାୟୋଲୋଜି, ମ୍ୟାଥମେଟିକ୍ସ, କେମିଷ୍ଟ୍ରି, ଫିଜିକ୍ସ, ୟୋଗା ଏଗୁଡ଼ା ପିଲାମାନେ ତୁମର ସବୁ ହେଇଗଲା। ତୁମେ କିଛି ଏପରି ତୁମର ହେବ, ଏଥିରେ ପୁରା ପିଲାମାନେ ପୁରା ଡିଟେଲ୍ସଟା ଅଛି। ତୁମକୁ A to Z ଯାଏଁ ସବୁ କିଛି କହିଲି ହେଲା, A to Z ଯାଏଁ ସବୁ କିଛି କହିଛି, ଏମିତି କିଛି ନାହିଁ ଯେଉଁଟା ତୁମେ ଲଗ୍ଇନ୍ ନ କରିପାରିବାର ଅସୁବିଧା ହେବ ହେଲା। ୟୁଜର ID ଦେଇଛି, ତୁମକୁ ପାସୱାର୍ଡ଼ କେମିତି ବନା ହେଇଛି ଦେଖେଇଲି, ପାସୱାର୍ଡ଼ କେମିତି ଚେଞ୍ଜ କରିବ ଦେଖେଇଲି। ହଁ ପାସୱାର୍ଡ଼ ମନେ ରଖିବ, ପାସୱାର୍ଡ଼ଟା ମୁଁ କେମିତି ଦିଆଯାଏ ନା ତୁମର ଯେଉଁଟା ନାଁ ହେଲା, ଗୋଟା ଅନୁମାନ କର ଗୋଟା ନାଁ ନେଲି, କ'ଣ ନା ମୁଁ ନେଲି କ'ଣ ନା ଆମ ଧର ଯେଉଁ ତାପସ ନେଲି ହେଲା, ତାଙ୍କର କ'ଣ ନା ତାପସ କୁମାର ନାୟକ। କ'ଣ କରିବ ନା ମୁଁ ତୁମକୁ ଗୋଟେ ପାସୱାର୍ଡ଼ ସଜେଷ୍ଟ କରୁଛି, TA ପ୍ରଥମଟା ବଡ଼ ରଖିବ ତାପସ, TAPSA ତାପସ ହେଲା। ତାପସ ଗୋଟେ @ ଏମିତି ଥିବ, ଏ ଭଳିଆ ଦେଖିଥିବ ହେଲା। ଏ @ ତୁମକୁ @ 1 2 3 4 ହେଲା, ଏମିତି ଗୋଟେ କିଛି ଲଗେଇଦେବ, ଏମିତି କିଛି 4 5 ଲଗେଇଦେବ, ଏମିତି କିଛି ଗୋଟେ ଲଗେଇଦେବ ହେଲା। ଏଇଟା କିନ୍ତୁ ଏଇଟା ବଡ଼ ରଖିବ, ଏଇଟା ଏଇ ଟିଟା ବଡ଼ ରଖିବ, ଯେଉଁଟା କରିବ ନା ଯେଉଁ ନାଁଟା ଆଉ ଯେଉଁ ନାଁଟା ଆଉ ଦେଖ ଯେଉଁ ନାଁଟା ଡ୍ୟାସ୍ ନା ଆଉ ଆଲଫାବେଟ୍ଟା ବଡ଼ ରଖିବ, ଧର G ଯାହାର G ଆଲଫାବେଟ୍ ରଖିବ, ଆଉ ସବୁ ଛୋଟ ରଖିବ, @ ଲଗେଇଦେବ 1 2 3 4 5 6 ଆଡ଼କୁ ଯାହା ଲଗେଇଦେବ, ଖାଲି ନମ୍ବରଟା ଲଗେଇବାର ଅଛି। ନହେଲେ ଖାଲି କ'ଣ ନା 3 3 3 ଲଗେଇଦିଅ, 3 3 3 3 4ଟା 3 ଲଗେଇଦିଅ, ତୁମର ପାସୱାର୍ଡ଼ ତିଆରି ହେଇକି ସକ୍ସେସଫୁଲ୍ ହେଇଯିବ। ସେଇଟା କେତେ ମିନିଟ୍ ନା ତୁମେ ତ 2 ମିନିଟ୍ର ହିଁ ତୁମକୁ କରିବାକୁ ପଡ଼ିବ, 2 ମିନିଟ୍ ଟାଇମ୍ ତୁମ ପାଖରେ ଅଛି ତାକୁ ସେ ପାସୱାର୍ଡ଼ଟା ଚେଞ୍ଜ କରିବା ପାଇଁ। ତାପରେ ଦେଖ ଯାହାର ଆର୍ଟ୍ସ ଥିବ ତାଙ୍କର ଆର୍ଟ୍ସ ସବୁ ପିଲା ସବୁ କିଛି ସୋଜ୍ କରିବ, ଯାହାର ସାଇନ୍ସ ଥିବ ଦେଖ ମୋତେ ଏଇଠି ମ୍ୟାଥ୍ର କିଛି କୋଶ୍ଚିନ୍ ଦେଖିବାର ଅଛି, ମୁଁ ଏଇ ମ୍ୟାଥ୍ ଉପରେ କ୍ଲିକ୍ କରିବି। ଦେଖ ମ୍ୟାଥ୍ର ଦେଖ ଏହାର ସବୁ ରିଲେସନ୍ ଫଙ୍କସନ୍ ଏଗୁଡ଼ା ସବୁ ଅଛି ଏଥିରେ ଭିଡ଼ିଓ। ତାପରେ ମ୍ୟାଟ୍ରିକ୍ସ ଭିଡ଼ିଓ ଦେଖ ଏଇଠି ଦେଖିବା ମାରିବା, ଦେଖିବା କ'ଣ ଦେଖାଉଛି, ଏଭଳି ଦେଖିବା କ'ଣ ଦେଖିବା। ଦେଖ ପିଲାମାନେ କିଛି ଏମିତି ତୁମ ଆଗରେ ଭିଡ଼ିଓ ଖୋଲିବ ହେଲା, ଏଇଠି କ'ଣ ସାର୍ ସବୁ ପଢ଼ଉଛନ୍ତି ସେଇଟା ତୁମେ ଦେଖିପାରିବ ଆରାମସେ ହେଲା। ପିଲାମାନେ ଏତିକି ଥିଲା କଥା ହେଲା, ଆଉ ଦେଖ ପିଲାମାନେ ଆମର କଥା ଏତିକି ଥିଲା, ଭିଡ଼ିଓ ଆଉ କ'ଣ ଦରକାର ଏତିକି ଥିଲା। ତାପରେ ଦେଖିବା ମୁଁ ଯେଉଁ ସବଜେକ୍ଟ ଯେଉଁଟା ଦେଖିବାକୁ ଚାହୁଁଛି ସେଇଟା ନିଜେ ମାରିକି ଦେଖିପାରିବ ହେଲା, ଆଉ କିଛି ମୁଁ କହିବାକୁ ଚାହୁଁନି। ସବୁ ହେଇଗଲା ତୁମର। ଦେଖ ଏଇଠି ତୁମର ଅପସନ୍ ବି ଦେଖିବ, ତୁମ କେଉଁଟା ବାଜୁଛ ଆର୍ଟ୍ସ ସାଇନ୍ସ କି କମର୍ସ। ମୋର ସାଇନ୍ସ ଷ୍ଟୁଡେଣ୍ଟ ଯେହେତୁ ସେ ପିଲାଟା ତାର ସାଇନ୍ସ ଦେଖେଇଛି। କଥା ହେଲା ଏତିକି ହେଲା। ଯଦି ପିଲାମାନେ ଭିଡ଼ିଓଟା ଭଲ ଲାଗିଥାଏ କ'ଣଟା ପ୍ରୋବ୍ଲେମ୍ ରହିଲା ନିହାତି କମେଣ୍ଟ କର। ଚ୍ୟାନେଲକୁ ନିହାତି ଆସିଥିଲେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଥ୍ୟାଙ୍କ ୟୁ ଫର୍ ୱାଚିଂ ପିଲାମାନେ, ଥ୍ୟାଙ୍କ ୟୁ।